ମତେ ଅଫର କରିଲେ ଦେଖା ହବା ପାଇଁ ଗୋଟେ କ୍ଲବରେ, ଭୁବନେଶ୍ୱର କ୍ଲବ, ମୁଁ ମନା କରିଦେଇଥିଲି ଯେହେତୁ ରାତି 10ଟା ବାଜିଥିଲା, ସେତେବେଳେ ମୋର ଆଉ ଗୋଟେ ସିନେମାର ସୁଟିଂ ଚାଲିଥିଲା, ହାଇ କୃଷ୍ଣ, ମନୋଜ ମିଶ୍ରଙ୍କର। ତ ଯେତେବେଳେ ମୁଁ ମନା କରିଦେଇଥିଲି, ତା ପରଦିନ ମୁଁ ସେ ପ୍ରୋଜେକ୍ଟରୁ ଆଉଟ୍ ହେଇଯାଇଥିଲି। ଆଉ ମୁଁ ଆଉଟ୍ ହେଇଗଲା ପରେ ମୁଁ ଶୁଣିବାକୁ ପାଇଲି କି ସିଏ ସମସ୍ତଙ୍କୁ ବୁଲି ବୁଲି ଯାଇକି ମୋର ପର୍ସନାଲ ଲାଇଫ ଭିତରେ ମୋର ମୁଁ କାହା ସହ କଣ ଅଛି, ମୋର ବନ୍ଧୁମାନଙ୍କୁ ନେଇକି, ମୋର ସାଙ୍ଗମାନଙ୍କୁ ନେଇକି ସେ ବହୁତ ହି ଗନ୍ଧିଆ ଭାବରେ ଲୋକମାନଙ୍କୁ କହିଛନ୍ତି, ଯେଉଁଥିପାଇଁ କି ମୋର ବହୁତ ସାରା କାମ ପଡି, ମାନେ ମୋର 2-3ଟା ସିନେମା ମୁଁ କରିପାରିଲିନି। ମୋ ସହ ଯାହା ହେଇଛି, ମୋ ସହ ସେ ଯାହା କରିଛନ୍ତି, ମତେ ଯେତିକି ଜାଗାରେ ସେ ମୋର କ୍ୟାରେକ୍ଟର କୁ ଗୋଟେ ଅଲଗା ୱେରେ ରିପ୍ରେଜେଣ୍ଟ କରିଛନ୍ତି, ମୋର ଯେତିକି କାମ ତାଙ୍କ ପାଇଁ ଯାଇଛି, ମୁଁ ସେଇ ବିଷୟରେ ଆଜ୍ଞା କହିପାରିବି ଯାହା ମୋ ସହିତ ହେଇଛି। ମୁଁ ଅନ୍ୟ ତା ବ୍ୟତୀତ ଅନ୍ୟ କୌଣସି କଥା କହିପାରିବି ନାହିଁ। ଖାଲି ଟୁଟୁ ନାୟକ ନୁହେଁ, ଏମିତି ବହୁତ ଜଣ ଅଛନ୍ତି ଯୋଉମାନଙ୍କର ମୋ ସହିତ ମୁହାଁମୁହିଁ ହେଇଛି, ଆଉ ଯୋଉମାନଙ୍କର ମୋ ସହିତ ଏବେ ବହୁତ ହି ଅଧିକ ପ୍ରୋବ୍ଲେମ ଚାଲିଛି, ମୁଁ ସେ ସମସ୍ତଙ୍କ ନାଁ କହିପାରିବି, ମତେ କାହା ନାଁ ନବାରୁ ଡର ନାହିଁ। ନ୍ୟୁ କମର୍ସ ମାନେ ଯେତେବେଳେ ଅଡିସନ ଦେବାକୁ ଆସନ୍ତି, ଖାଲି ଆମ ଇଣ୍ଡଷ୍ଟ୍ରି ନୁହେଁ, ଆପଣ ଯେକୌଣସି ଇଣ୍ଡଷ୍ଟ୍ରି କୁ ଯିବେ, କର୍ପୋରେଟ ଲାଇନ ହଉ, ଏଣ୍ଟରଟେନମେଣ୍ଟ ଫିଲ୍ଡ ହଉ, କିମ୍ବା କୌଣସି ବି, ଇଭେନ ଆପଣ ସ୍କୁଲ କଲେଜ ଯୋଉଠି ବି ଯାଆନ୍ତୁ, ଯେକୌଣସି କ୍ଷେତ୍ରରେ ଯାଆନ୍ତୁ, ଯେକୌଣସି ଫିଲ୍ଡରେ ଆପଣ ଯାଆନ୍ତୁ, କମ୍ପ୍ରୋମାଇଜ କରିବା ଆଉ ଆଗକୁ ବଢିବା ଗୋଟେ ବହୁତ ହି କମନ୍ ଜିନିଷ, ତ ସେଟା ସବୁ ଜାଗାରେ ଥାଏ, କିନ୍ତୁ ସେଟା ଆମମାନଙ୍କ ଉପରେ ଡିପେଣ୍ଡ କରେ, ଆମମାନେ ତାକୁ କେମିତି ଆଗକୁ ଫେସ୍ କରିବ ଆଉ କେମିତି ନେଇକି ଯିବୁ। ଡେଫିନେଟଲି ନ୍ୟୁ କମର୍ସ ମାନଙ୍କ ପାଇଁ ବି ସେମ୍ ପ୍ରୋବ୍ଲେମ ଆସୁଥିବ, ମୁଁ ଯେତିକି ଜାଣିଛି, ମତେ ଯେତିକି ମୋ ସହିତ ଯଦି ହେଇପାରୁଛି 7 ବର୍ଷ କାମ କରି ସାରିଲା ପରେ ଇଣ୍ଡଷ୍ଟ୍ରିରେ, ତ ଡେଫିନେଟଲି ନ୍ୟୁ କମର୍ସ ମାନଙ୍କ ସହିତ ବି ଦରକାରରୁ ଅଧିକ ହଉଥିବ। ତ ମୋ ମତରେ ସମସ୍ତେ ନିଜ ନିଜ ୱେରେ ଡିଫିଟ୍ କରିବା ଦରକାର। ନାଇଁ ଆଜ୍ଞା, ମୁଁ ତାଙ୍କ ସହିତ ତାପଟୁ କଥା ହେଇନି, କାହିଁକି ନା ଯୋଉ ମଣିଷ ମତେ ନ ଜାଣିକି ଠିକସେ ମତେ ଜଜ୍ କରେ କି ମୋ ପଛରେ ଗପେ, ମୁଁ ସେମାନଙ୍କ ସହିତ କଥା ହବାକୁ ପ୍ରିଫର ହିଁ କରେନି, କାହିଁକି ନା ମୋ ପାଇଁ ମୋ ମେଣ୍ଟାଲ ପିସ୍ ଟା ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଜାଣିଛି ସେ ବର୍ଷେ ମୁଁ କେମିତି ମାନେ କାଟିଛି, କାହିଁକି ନା କାମକୁ ମୁଁ ବହୁତ ଭଲ ପାଏ, କାମ କରିବାକୁ ମତେ ବହୁତ ଭଲ ଲାଗେ, ଆଉ ମୋ ପାଇଁ ସେଟା ଗୋଟେ ବହୁତ ହି ବଡ ଟ୍ରମା ଥିଲା, କିନ୍ତୁ ଏବେ ମୁଁ ଓଭରକମ୍ କରିସାରିଛି ସେ ଜାଗାରୁ। ମୁଁ ଓଡ଼ିଶାରୁ ଆସିକି ହାଇଦ୍ରାବାଦରେ କାମ କରୁଛି, ଭଲ ଜାଗାରେ କାମ କରୁଛି, ତ ଏବେ ମୁଁ କହିପାରିବି। ନାଇଁ ଆମ ଇଣ୍ଡଷ୍ଟ୍ରି କିଛି ଲୋକ ଅଛନ୍ତି ଯୋଉମାନଙ୍କ ଚାଟିବା, ମାନେ ଯଦି ଆମେ ତାଙ୍କୁ ଚାଟିବୁ ତାହେଲେ ତାଙ୍କୁ ସେଟା ଭଲ ଲାଗେ, ରାଦର ଦେନ୍ ସେମାନେ ଗୋଟେ ଆର୍ଟିଷ୍ଟର ଗୋଟେ ଭଲ ପ୍ରଫେସନାଲ ସ୍କିଲ୍ସ, ଆକ୍ଟିଂ ସ୍କିଲ୍ସ ସେମାନେ ଦେଖିବାକୁ ପ୍ରିଫର କରନ୍ତିନି। ସେମାନେ ପ୍ରିଫର କରନ୍ତି କି ତାଙ୍କ ସହିତ କିଏ ହସିକି ଦୁଇପଦ ଭଲରେ କଥା ହବ, ଯିଏ ତାଙ୍କର ଯେତେ ଲିକ୍ କରିବ ସେମାନେ ତାକୁ ସେତିକି ଭଲ ପ୍ରିଫରେନ୍ସ ଦିଅନ୍ତି। ତ ମତେ ଲାଗୁଛି ଟୁଟୁ ନାୟକଙ୍କର କଥା ଶୁଣିକି ଯୋଉମାନେ ବି ମତେ ସିନେମାରୁ କାଢିଛନ୍ତି, କି ଯୋଉମାନେ ବି ମତେ କାମ ଦେଇନାହାନ୍ତି, ଯୋଉମାନେ ମୋଠୁ ମୋ କାମ ନେଇ ଯାଇଛନ୍ତି, ସେମାନେ ମଧ୍ୟ ସେହିପରିକା ଲୋକ ହେଇଥିବେ, ସେଥିପାଇଁ ସେମାନେ ଏଇଭଳିଆ ଲୋକଙ୍କ କଥା ଶୁଣିକି ଅନ୍ୟ ଜଣଙ୍କୁ ନ ଜାଣିକି ତାଙ୍କୁ ଜଜ୍ କରିକି ତାଙ୍କ କାମ ନେଇଯାଆନ୍ତି।